ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତେଣୁ ଯେତେ ଦିନ ପାଖେଇ ଆସୁଛି, ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜନ୍ ଯେ ଏଥର ଆମେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପାଇବୁ କି ନାହିଁ। ତ ଏତେ ସାରା ମେସେଜ, ଏତେ ସାରା କମେଣ୍ଟ ଯାକି ଆସୁଛି, ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଯେ ଆମେ ସୁଭଦ୍ରା ଯୋଜନାର ବର୍ତ୍ତମାନ ଷ୍ଟାଟସ୍ ଚେକ୍ କରିପାରୁନୁ, ଆମର ଥାର୍ଡ଼ କିସ୍ତିର ପେମେଣ୍ଟ ଅଣ୍ଡର ପ୍ରୋସେସ୍ ରହିଛି। ତାହେଲେ ଆମେ CBDC wallet open କରିବୁ କି ନାହିଁ, କେଉଁ ଆକାଉଣ୍ଟରେ ଆପଣମାନଙ୍କର ଟଙ୍କା ଆସିବ, ଏଇଭଳି ବହୁତ ସାରା କମେଣ୍ଟ ଏବଂ ଡାଉଟ୍ ଆପଣମାନଙ୍କ ମନ ଭିତରେ ଘୁରି ବୁଲୁଛି। ତେଣୁ ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇ ବ୍ୟାଙ୍କ ସମ୍ବନ୍ଧୀୟ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି ବା ଯାହା ବି ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବି ଯେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା କେଉଁ ବ୍ୟାଙ୍କକୁ ଆସିବ। ଯେଉଁମାନେ ୱାଲେଟ୍ ଆକ୍ଟିଭ୍ କରିଛନ୍ତି, ଭୁଲରେ ଯଦି ଆପଣମାନଙ୍କର CBDC wallet ଆପଣମାନେ ଆକ୍ଟିଭ୍ କରିଦେଇଛନ୍ତି, ତାକୁ ବର୍ତ୍ତମାନ ଆପଣମାନେ କେମିତି ଡିଆକ୍ଟିଭେଟ୍ କରିବେ ଏବଂ ଆପଣମାନଙ୍କ ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଜଲ୍ଦି ଆସିବ, ଏଇଭଳି ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ସବୁକିଛି ଡିଟେଲ୍ସ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆସିବା ପୂର୍ବରୁ ହିତାଧିକାରୀମାନଙ୍କ ମନରେ ଗୋଟିଏ ଯାକି ଡର ଯେ ଚତୁର୍ଥ କିସ୍ତିର ଟଙ୍କା ଆମକୁ ଆସିବ କି ନାହିଁ। କାରଣ ଅଲରେଡ଼ି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରେ ଯେଉଁ ହିତାଧିକାରୀମାନଙ୍କୁ ବାଦ୍ ଦିଆଯାଇଥିଲା, ସେମାନେ ଟଙ୍କା ପାଇବା ପୂର୍ବରୁ ନିଜ ନିଜର ଷ୍ଟାଟସ୍ ଚେକ୍ କରିପାରୁଥିଲେ। ତ ତା ପୂର୍ବରୁ ସେମାନେ ଜାଣିପାରୁଥିଲେ ଯେ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଆପଣମାନଙ୍କର ଯଦି ଯାହାର ରିଜେକ୍ଟ ହେଇଯାଉଛି ବା ଯାହାର DBT active ନାହିଁ, ସବୁକିଛି ଆପଣମାନେ ଯାହାକି ଚେକ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ପୋର୍ଟାଲରେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ ଅପସନ୍ଟା ଟୋଟାଲି ଆପଣମାନଙ୍କର ବନ୍ଦ କରାଯାଇଛି। ଏଟା କ'ଣ ପାଇଁ କରାଯାଇଛି, ତାର କିଛି ବି ନାହିଁ। OTP ତ କାହାର ବି ଆସୁନାହିଁ। ଆପଣମାନେ ଯେତେବେଳେ ବି ଟ୍ରାଏ କରନ୍ତୁ, ଟ୍ରାଏ କଲା ପରେ 10ରୁ 15 ମିନିଟ୍ ପରେ OTP ଆସୁଛି ଏବଂ ସେଇ OTP ଆପଣମାନେ ସବମିଟ୍ କଲା ପରେ ଯେଉଁଟାକି ଫର୍ଦର ପ୍ରୋସେସ୍ ଷ୍ଟାଟସ୍ ଅପଡ଼େଟ୍ ଦେଖାଉନାହିଁ। ତେଣୁ ଯେଉଁମାନେ ପୂର୍ବରୁ ଷ୍ଟାଟସ୍ ଅପଡ଼େଟ୍ ଦେଖିଛନ୍ତି, ଯେଉଁଟାକି ଜାନୁଆରୀ 22 ତାରିଖ ପୂର୍ବରୁ ଯେଉଁମାନଙ୍କର ଟଙ୍କା ଆସିଥିଲା ଏବଂ ଯେଉଁମାନଙ୍କର ନୂଆ ଜାନୁଆରୀ 22 ତାରିଖ ଆସିଛି, ତ ସେମାନଙ୍କ ମଧ୍ୟରୁ ବହୁତ ଜଣ ହିତାଧିକାରୀ ଚତୁର୍ଥ କିସ୍ତିରେ ମଧ୍ୟ ଟଙ୍କା ପାଇବେନି। ତାର ପ୍ରମୁଖ କାରଣ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରୁଛୁ, ସେ ବିଷୟରେ ଆମେ ଆଜି ଆଲୋଚନା କରିବୁନି। ଆଜିର ମୁଖ୍ୟ ଯେଉଁଟାକି ଟପିକ୍ ରହିବ ଯେ ଆପଣଙ୍କର ଟଙ୍କା କେଉଁ ବ୍ୟାଙ୍କକୁ ଆସିବ ବା ବ୍ୟାଙ୍କରେ ଆପଣମାନଙ୍କର ଟଙ୍କା ଆସିବ କି ନାହିଁ, କେମିତି ଜାଣିବେ। ଦେଖନ୍ତୁ, ବିଭିନ୍ନ ସମୟରେ ଆମର କ'ଣ ହେଇଥାଏ ନା, ଯେଉଁ ଟଙ୍କା ଆପଣମାନଙ୍କୁ ସୁଭଦ୍ରା ଯୋଜନା ହେଉ, CM କିଷାନ ହେଉ, PM କିଷାନ ହେଉ, ଯେକୌଣସି ସରକାରୀ ସୁବିଧା, ସେଇଟା ଆପଣମାନଙ୍କର DBT ମୋଡ଼୍ରେ ପଠାଯାଉଛି। ତ DBT ମୋଡ଼୍ରେ ଅର୍ଥାତ୍ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ବର୍ତ୍ତମାନ ଆକ୍ଟିଭ୍ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର ଟଙ୍କାଟି ପଳେଇ ଆସୁଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ବହୁତ ଜଣଙ୍କର କ'ଣ ଅଛି ନା, କିଛି ଲୋନ୍ ଆକାଉଣ୍ଟ, ଆପଣମାନେ ଯଦି ଲୋନ୍ ନେଇଛନ୍ତି, ତ ସେସବୁ ଆକାଉଣ୍ଟ ଆପଣମାନେ ଆକ୍ଟିଭ୍ ଥିବ ଏବଂ ସେଥିରେ ଯଦି ଆପଣମାନଙ୍କର DBTଟା ଆକ୍ଟିଭ୍ ହେଇଯାଇଛି ବର୍ତ୍ତମାନ ଏବଂ ଆପଣମାନଙ୍କର ଲୋନ୍ ହେଉ ବା କୌଣସି ଆପଣମାନଙ୍କର ଫିସ୍ ପେଣ୍ଡିଂ ଅଛି, ଯେତେବେଳେ ସେଇ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ, ଆପଣମାନଙ୍କର କ'ଣ ହେବ ନା, ଅଟୋମେଟିକ୍ ଆପଣମାନଙ୍କର ପେଣ୍ଡିଂ ଟଙ୍କା କଟିଯିବ। ଏଇଟା ମଧ୍ୟ ବହୁତ ଜଣଙ୍କର ହେଇଛି। ତା ସହିତ ଯେଉଁ CBDC wallet ଅର୍ଥ ନ ବୁଝିପାରି ବହୁତ ଜଣ ନିଜର CBDC wallet active କରିଦେଇଛନ୍ତି, ଯେଉଁଟାକି ଆପଣମାନଙ୍କର ବିଶେଷ କରି ଷ୍ଟେଟ୍ ବ୍ୟାଙ୍କ, ଆପଣମାନଙ୍କର କାନାରା ବ୍ୟାଙ୍କ, ଏଇସବୁ ବ୍ୟାଙ୍କମାନଙ୍କରେ CBDC wallet ବହୁତ ଜଣ ହିତାଧିକାରୀ ଯାହାକି ଆକ୍ଟିଭ୍ କରିଦେଇଛନ୍ତି। ତେଣୁ CBDC wallet active କଲା ପରେ କ'ଣ ହେବ ନା, ଟଙ୍କା ଯେତେବେଳେ ଆସିବ, ଅଟୋମେଟିକ୍ ଆପଣମାନଙ୍କର ୱାଲେଟ୍ ପେମେଣ୍ଟ ହେଇଯିବ। ଏଠି ଆପଣମାନଙ୍କୁ ଆଉ DBTର କାମ ଆପଣମାନଙ୍କର କିଛି ନାହିଁ। ୱାଲେଟ୍ ଆପଣମାନେ ଥରେ ଆକ୍ଟିଭ୍ କରିଛନ୍ତି ମାନେ ଟଙ୍କାଟି ଆପଣମାନଙ୍କର ୱାଲେଟ୍ ଟ୍ରାନ୍ସଫର୍ ଅଟୋମେଟିକ୍ ହେଇଯିବ। ଆଉ ବାକି ଯେଉଁ ହିତାଧିକାରୀମାନେ ରହିଲେ, ଯେଉଁମାନେ ପୂର୍ବରୁ ଟଙ୍କା ପାଉଛନ୍ତି, ସେମାନେ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ସମୟରେ କ'ଣ ହେଇଥାଏ ନା, ବ୍ୟାଙ୍କରେ DBT active ଥାଏ, କିନ୍ତୁ KYC ମଧ୍ୟ ବହୁତ ଜଣଙ୍କର ପେମେଣ୍ଟ ପେଣ୍ଡିଂ ଥାଏ। ଅର୍ଥାତ୍ ସେ ବହୁତ ଦିନ ହେଲା ସେ ବ୍ୟାଙ୍କରେ କୌଣସି ଟ୍ରାଞ୍ଜାକ୍ସନ୍ କରିନଥାନ୍ତି ବା ବ୍ୟାଙ୍କରେ କୌଣସି କାରଣରୁ ଆପଣମାନଙ୍କର KYC, ରି KYC ଯେଉଁ କରିବାର ଅପସନ୍ ଥାଏ, ସେଇଟା କରିବା ପାଇଁ ପଡ଼େ। ତ ଏଇଭଳି ମଧ୍ୟ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥାଏ। ତେଣୁ ଆପଣମାନଙ୍କର ସର୍ବପ୍ରଥମ କାମ ହେଲା ଯେ ଆପଣମାନଙ୍କର ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହା ଆପଣମାନେ ଚେକ୍ କରିବେ ବା DBT active ଅଛି କି ନାହିଁ ଚେକ୍ କରିବେ। ସିମ୍ପଲ୍ ପ୍ରୋସେସ୍, ନିଜ ମୋବାଇଲରେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଜ ମୋବାଇଲରେ କରିପାରିବେ। କୌଣସି CSC centre ବା ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। ତ କେଉଁମାନେ ବ୍ୟାଙ୍କକୁ ଯିବେ, ସେ ବିଷୟରେ ତ ମୁଁ କହିବି। ତା ପୂର୍ବରୁ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ NPCI, ମନେ ରଖନ୍ତୁ, ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି ରହିଛି npci.org.in। ତ ଏଇ ଅଫିସିଆଲ୍ ୱେବସାଇଟ୍ରେ ଆସି ଆପଣମାନେ ନିଜ ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ କେଉଁଟା ଲିଙ୍କ୍ ଅଛି, ଚେକ୍ କରିପାରିବେ। ତା ପାଇଁ ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି କଷ୍ଟମର ଅପସନ୍। ତ ସେଇ କଷ୍ଟମର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କଷ୍ଟମର ଅପସନ୍ରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ତଳକୁ ଗୋଟେ ଅଛି ଭାରତ ଆଧାର ସିଡ଼ିଂ ଏନାବୁଲ୍ ବା ବିଏଏସ୍ଇ। ତ ସେଇ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନଙ୍କର ଆଧାର ସିଡ଼ିଂ ରିକ୍ୱେଷ୍ଟ ଷ୍ଟାଟସ୍ ସବୁ କିଛି ଚେକ୍ କରିପାରିବେ। ତ ଦେଖନ୍ତୁ, ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଏଠି ଯେଉଁ ଆପଣମାନଙ୍କର ଅପସନ୍ ଅଛି, ଦେଖନ୍ତୁ, ଆଧାର ମ୍ୟାପ୍ ଷ୍ଟାଟସ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏରୋ ମାର୍କ ଦେଇଦେଲି, ଯେଉଁଟାକି ଆଧାର ମ୍ୟାପ୍ ଷ୍ଟାଟସ୍। ତ ସେଇ ଆଧାର ମ୍ୟାପ୍ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଆଧାର ନମ୍ବର ଏଣ୍ଟର କରିବେ, ଯେଉଁଟାକି 12 ଡିଜିଟ୍ର ଆଧାର ନମ୍ବର ଦେବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ତଳେ ଗୋଟେ ରହିଛି କ୍ୟାପଚା କୋଡ଼୍। ତ ସେଇ କ୍ୟାପଚା କୋଡ଼୍ ଏଠି ଏଣ୍ଟର କରିବେ। କ୍ୟାପଚା କୋଡ଼୍ ଏଣ୍ଟର କରିସାରିଲା ପରେ ଚେକ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିବେ। ଯେତେବେଳେ ଚେକ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଦେଖନ୍ତୁ, ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ ଏବଂ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତ ସେଥିରେ ଆପଣମାନଙ୍କର ଗୋଟେ ଓଟିପି ଆସିବ। ତ ଓଟିପି ଆପଣମାନେ ସବମିଟ୍ କରିଦେବେ। ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ଲାଇଭ୍ ଗୋଟେ କରିଦେଉଛି। ତ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିଲା, ସେଠି ଆମର ଓଟିପି ଆସିଲା। ଓଟିପି ଆମର ଦେଇଦେଲୁ। ତାପରେ କନଫର୍ମ ଅପସନ୍ରେ କ୍ଲିକ୍ କରିଦେଲୁ। ଯେତେବେଳେ ଓଟିପି ଆପଣମାନେ ଦେଇସାରି କନଫର୍ମ ଅପସନ୍ରେ କ୍ଲିକ୍ କରିଦେବେ, ଦେଖନ୍ତୁ, ଏଠି ଆପଣମାନଙ୍କର ଶୋ କରିବ ମ୍ୟାପିଂ ଷ୍ଟାଟସ୍। ଅର୍ଥାତ୍ ଆପଣମାନଙ୍କର ବର୍ତ୍ତମାନ ଯେଉଁ ଡିବିଟି ଆକ୍ଟିଭ୍ ଅଛି କି ନାହିଁ। ଏଠି କ'ଣ ଦେଖାଉଛି ନା ଏନେବଲ୍ ଅଛି, ଅର୍ଥାତ୍ ଆକ୍ଟିଭ୍ ଅଛି। ତାପରେ ଦେଖନ୍ତୁ, କେଉଁ ବ୍ୟାଙ୍କରେ ଅଛି। ତଳକୁ ସ୍କ୍ରୋଲ୍ କରିବେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଏବଂ ଲାଷ୍ଟ ଡେଟ୍ କେବେ ଅପଡ଼େଟ୍ ହେଇଥିଲା? ଦେଖନ୍ତୁ, 17/9/2022ରେ ଏଠି ମୋର ଯାଇକି ଅପଡ଼େଟ୍ ହେଇଥିଲା। ତେଣୁ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ରହିଛି ଆଧାର ଡିବିଟି ଲିଙ୍କ୍, ବର୍ତ୍ତମାନ ଏଠୁ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣମାନଙ୍କର ଆଧାର ଡିବିଟି ଲିଙ୍କ୍ ଯାହାକି ଆକ୍ଟିଭ୍ ଅଛି। ତ ଯେତେବେଳେ ଡିବିଟି ଚେକ୍ କରୁଛନ୍ତି, ଆପଣମାନଙ୍କୁ ତ ଏଠି ଦେଖେଇଦେବ ଯେ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି। ତ ସେଇ ସମୟରେ ଆପଣମାନେ ଏଠି ଭାବିବେ ଯେ ଯେଉଁ ବ୍ୟାଙ୍କ ଏଠି ଆପଣମାନଙ୍କର ଶୋ କରୁଛି, ଯେମିତିକି ମୋର ଏଠି ଆଇପିପିବି ଶୋ କଲା, ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ ବା ଯେକୌଣସି ବ୍ୟାଙ୍କ ଆପଣଙ୍କର ଶୋ କରିବ, ସେଇଠୁ ଆପଣମାନେ ଭାବିବେ ଯେ ଏଇ ବ୍ୟାଙ୍କଟି ବର୍ତ୍ତମାନ ମୋର ଆକ୍ଟିଭ୍ ଅଛି କି ନାହିଁ, ଏଇ ବ୍ୟାଙ୍କରୁ କିଛି ମୁଁ ଲୋନ୍ ଯେଉଁଟାକି ଡିଫଲ୍ଟର ଅଛି କି ଏଥିରୁ ମୋର କୌଣସି ଫିସ୍ କାଟିବାର ଅଛି କି, ଏଇସବୁ ଡିଟେଲ୍ସ ଆପଣମାନେ ସର୍ବପ୍ରଥମେ ଦେଖିନେବେ। ବା ଯେଉଁ ବ୍ୟାଙ୍କ ଆପଣମାନଙ୍କର ଅଛି, ସେଠି ଆପଣମାନଙ୍କର କେୱାଇସି ଆକ୍ଟିଭ୍ ଅଛି କି ନାହିଁ। ଯଦି ଯେଉଁମାନଙ୍କର ସେ ବ୍ୟାଙ୍କରେ ବର୍ତ୍ତମାନ ଡିବିଟି ଆକ୍ଟିଭ୍ ଅଛି, କିନ୍ତୁ ସେ ବ୍ୟାଙ୍କ ଆପଣମାନେ ୟୁଜ୍ କରୁନାହାନ୍ତି ବା ଆପଣମାନଙ୍କର ରି କେୱାଇସି କରିନାହାନ୍ତି, ତାହେଲେ ଯାଇ ଆପଣମାନେ ବ୍ୟାଙ୍କ ଭିଜିଟ୍ କରିବେ। ଏବଂ ମନେ ରଖନ୍ତୁ, ମାର୍ଚ୍ଚ ଯେହେତୁ ଆଜି ଫେବୃଆରୀ 28 ସରିବା ପାଇଁ ଯାଉଛି ବା ଆଜି ଫେବୃଆରୀ ସରିଲା, ତାପରେ ପୁଣି 1 ତାରିଖ ଆପଣମାନଙ୍କର ଛୁଟି ଅଛି। ତାପରେ ପୁଣି ହୋଲି 3ରୁ 4 ତାରିଖ ଆପଣମାନଙ୍କୁ 2 ଦିନ ଛୁଟି ରହିବ। ତ ଏହି ହିସାବରେ ଯାହାକି ଆପଣମାନଙ୍କର ଯେଉଁ ଯେଉଁ କାମ ଅଛି, ଆପଣମାନେ ସୋମବାର ଦିନ କ୍ଲିଅର୍ କରିଦେବେ। ଯଦି ବ୍ୟାଙ୍କରେ କୌଣସି ପ୍ରୋବ୍ଲେମ୍ ନାହିଁ ବା ଆପଣମାନଙ୍କର ଡିବିଟି ଓକେ ଅଛି, କିଛି ଆବଶ୍ୟକ ନାହିଁ, କିଛି ବି କରିବା ପାଇଁ ପଡ଼ିବନି, ଅଟୋମେଟିକ୍ ଟଙ୍କା ଆସିଯିବ। ଆଉ ରହିଲା ୱାଲେଟ୍ କଥା, ଯେଉଁଟାକି ସିବିଡିସି ୱାଲେଟ୍। ସେଇଟା ମୁଁ ପୂର୍ବରୁ ବହୁତ ଥର ବୁଝେଇକି କହିଛି ଯେ ସିବିଡିସି ୱାଲେଟ୍ ଆପଣମାନଙ୍କ ପାଇଁ କମ୍ପଲସରି ନୁହେଁ। ଯେଉଁମାନେ ଆକ୍ଟିଭ୍ କରିଦେଇଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଚାହିଁଲେ ବି ସେଟାକୁ କ୍ଲୋଜ୍ କରିପାରିବେ। ସେଇ ଟଙ୍କା ମଧ୍ୟ ଇଜିଲି ଆପଣମାନଙ୍କର ଉଠେଇ ହେଉଛି। ତା ସହିତ ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଡିବିଟି ମାଧ୍ୟମରେ ଯେଉଁଟା ଡିବିଟି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଏଠି ତା'ର ମଧ୍ୟ ଅପସନ୍ ଅଛି, ଯେଉଁଟାକି ଦେଖନ୍ତୁ, ଆଧାର ସିଡ଼ିଂ ଏବଂ ଡିସିଡ଼ିଂ। ସେଠି ଯାଇ ଆପଣମାନେ ନିଜର ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ମଧ୍ୟ ନିଜର ଡିବିଟି ଯେଉଁଟାକି ଚେଞ୍ଜ କରିପାରିବେ। ତା'ର ମଧ୍ୟ ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଚେକ୍ କରନ୍ତୁ। ସେ ଭିଡ଼ିଓ ଦେଖି ଯଦି ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଡିବିଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ତେଣୁ ଆଶା କରୁଛି, ସୁଭଦ୍ରା ଯୋଜନାକୁ ନେଇ ଡିବିଟି ରିଲେଟେଡ଼୍ ବା ବ୍ୟାଙ୍କ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଥିଲା, ଏହି ଭିଡ଼ିଓରେ ଆପଣମାନଙ୍କର ସର୍ଟ ଆଉଟ୍ ହେଇଯାଇଛି। ଯଦି ଅନ୍ୟାନ୍ୟ କୌଣସି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ତା ଉପରେ ଆମେ ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ଧନ୍ୟବାଦ।